ଟୋକିଓରେ ଚମକିବେ ଆଉ ଜଣେ ଓଡ଼ିଆ ପୁଅ। ଅଗଷ୍ଟ 24ରେ ଆରମ୍ଭ ହେବାକୁ ଥିବା ପାରା ଅଲମ୍ପିକରେ ବ୍ୟାଡମିଣ୍ଟନର ସିଙ୍ଗଲ ଏବଂ ମିକ୍ସ ଇଭେଣ୍ଟରେ ନଜର ଆସିବେ ପ୍ରମୋଦ ଭଗତ। ତେବେ ବିଶ୍ୱର ଏକ ନମ୍ବର ପାରା ସଟଲର ପ୍ରମୋଦ ଭଗତ ଏହି ଟୁର୍ଣ୍ଣାମେଣ୍ଟରେ ପୋଡିୟମ ଫିନିଶ କରିବେ ବୋଲି ଆଶା ରଖିଛନ୍ତି ରାଜ୍ୟର ଅନ୍ୟ ଦୁଇ ପାରା ଖେଳାଳି ତଥା ପ୍ରମୋଦଙ୍କ ସାଥୀ ରାଖଲ ଏବଂ ସୁନୀଲ। ଟୋକିଓ ଯେଉଁ ଅଲମ୍ପିକ୍ସ ହେଉଛି ସେଥିରେ ଆମର ପ୍ରମୋଦ ଭଗତ ଯିଏ ଅଛନ୍ତି ଅର୍ଜୁନ ଆଉଡ଼ି ସେ ମଧ୍ୟ ପ୍ରତିନିଧିତ୍ୱ କରିବେ। ତ ଆମେ ସମସ୍ତଙ୍କର ଏକ୍ସାଇଟେଡ୍ ଅଛୁ କି ସେ ଯେହେତୁ ୱାର୍ଲଡରେ ବିଶ୍ୱରେ ନମ୍ବର ୱାନ୍ ଅଛନ୍ତି ସେଠି ମଧ୍ୟ ବହୁତ ଭଲ କରିବେ ଏବଂ ସମସ୍ତଙ୍କର ଆଶା ଓ ବିଶ୍ୱାସ ପୁରା ଓଡ଼ିଶାବାସୀ ପୁରା ଭାରତବାସୀ ତାଙ୍କୁ ଅପେକ୍ଷା କରିଛନ୍ତି ସେ ସ୍ୱର୍ଣ୍ଣ ପଦକ ଧରିକି ଆସିବେ ଏଇଟା ଆମର ବେଷ୍ଟ ୱିଶେସ୍ ରହିବ। ତ ଆମର ଓଡ଼ିଶାବାସୀ ଆଉ ପାରା ବ୍ୟାଡମିଣ୍ଟନ ଆଶା କି ସିଏ ମାନେ ଏଇ ପାରାଅଲମ୍ପିକରେ ଗୋଲ୍ଡ ମାରିବେ କାରଣ ତାଙ୍କ ପରଫର୍ମାନ୍ସ ବି ଭଲ ଅଛି। ଆଉ ତା କୋରୋନା ପରେ 2020ରେ ଦୁବାଇରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଇଥିଲା ସେଇଥିରେ 2ଟି ଗୋଲ୍ଡ ଗୋଟିଏ ବ୍ରୋଞ୍ଜ ମାରିଥିଲେ। ତ ଆଶା କରିବା କି ପାରାଅଲମ୍ପିକ ପ୍ରଥମ ମେଡେଲ ଆମ ଓଡ଼ିଶା ଦେଖିବ। ପାରାଅଲମ୍ପିକ ପାଇଁ ପ୍ରମୋଦଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ପାରା ସ୍ପୋର୍ଟସ ଆସୋସିଏସନର ସଭାପତି କମଳାକାନ୍ତ ରଥ। ନିଜ କାର୍ଟୁନ କଳା ମାଧ୍ୟମରେ ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ଅଲମ୍ପିକରେ ପ୍ରମୋଦ ମେଡାଲ ଜିତିବେ ବୋଲି ଆଶାୟୀ ଅଛନ୍ତି। ପ୍ରଥମ ଥର ପାଇଁ ଗୋଟେ ପାରା ଆଥଲେଟ୍ ଅଲମ୍ପିକ୍ସରେ ଭାଗ ନେଉଛନ୍ତି ଆଉ ଆଶା ତ ବହୁତ ଅଛି ଆଉ ବହୁତ ପରିଶ୍ରମ କରିଛନ୍ତି ଆମ ପ୍ରମୋଦ ଭଗତ ଟ୍ରେନିଂ ଆଉ ଏଇ ପ୍ୟାଣ୍ଡେମିକ ସିଚୁଏସନରେ ବହୁତ ପରିଶ୍ରମ କରିଛନ୍ତି ଆଉ ମୁଁ ଭାବୁଛି ସେ ଫେରିକି ଆସିଲେ ଆମକୁ ବହୁତ ଗୁଡ଼େ ରିଜନ୍ସ ମିଳିବ ସେଲିବ୍ରେସନ ପାଇଁ। ତ ଆଇ ଜଷ୍ଟ ୱିଶ୍ ଅଲ୍ ଦ ବେଷ୍ଟ ପ୍ରମୋଦ ଭାଇ। ଚଳିତ ବର୍ଷ ଟୋକିଓ ଅଲମ୍ପିକରେ ଭାରତ ଭଲ ପ୍ରଦର୍ଶନ କରିବା ସହ 7ଟି ମେଡାଲ ଜିତିଛି। ସେହିପରି ପାରା ଅଲମ୍ପିକ ଖେଳାଳି ମଧ୍ୟ ଏହି ଅଲମ୍ପିକ ଭଲ ପ୍ରଦର୍ଶନ କରନ୍ତୁ ବୋଲି ଦେଶବାସୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।